ଧୁମଧାମରେ ପାଳନ ହେଲା ଜଗତକର୍ତ୍ତା ବିଶ୍ୱକର୍ମାଙ୍କର ପୂଜା। ମୟୂରଭଞ୍ଜ ସୀମାନ୍ତରେ ରେଲୱେ କାର୍ଯ୍ୟ କରୁଥିବା ସାହିଲ ପ୍ରୋଜେକ୍ଟ ଆଣ୍ଡ ପ୍ଲାନିଂ ପ୍ରାଇଭେଟ ଲିମିଟେଡ୍ର କମ୍ପାନୀର ରାଜଘାଟଠାରେ ଧୁମଧାମରେ ପାଳିତ ହୋଇଛି ଜଗତକର୍ତ୍ତା ବିଶ୍ୱକର୍ମାଙ୍କର ପୂଜା। ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ତଥା ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ପୋଷାକ ଏବଂ ବୋନସ ପୂଜା ଅବସରରେ ପ୍ରଦାନ କରାଯାଇଥିବା ବେଳେ କମ୍ପାନୀର ସମସ୍ତ କର୍ମଚାରୀ ଏବଂ ପରିବାରବର୍ଗ ମିଶି ପୂଜାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ପୂଜାକୁ ସୁରୁଖୁରୁରେ ପରିଚାଳନା କରିଥିଲେ ସାଇଟ୍ ଇନ୍ଚାର୍ଜ ମଣ୍ଟୁ ସିଂ ଏବଂ ରାଜଘାଟର ସୁନାମଧନୀ ପ୍ରତିଷ୍ଠିତ ଜନନାୟକ ବିକାଶ ମିଶ୍ର। କମ୍ପାନୀ ତରଫରୁ ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରିଥିବା ବେଳେ ସନ୍ଧ୍ୟାରେ କମ୍ପାନୀ ତରଫରୁ ପୂଜାସ୍ଥଳୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାର ବନ୍ଦୋବସ୍ତ କରାଯାଇଥିଲା। ଝାଡ଼ଖଣ୍ଡର କମ୍ପାନୀ ସାହିଲ ପ୍ରୋଜେକ୍ଟ ପ୍ଲାନିଂ କମ୍ପାନୀର ଓଡ଼ିଶାରେ ଏତଦିନ କାର୍ଯ୍ୟକୁ ସମସ୍ତ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶର ପାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି। ଆରେ